ପାଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଘୋଷଣା ହେଲା ପରେ ଆଜି ଏକ ବିଶାଳ ରାଲି ଭାରତୀୟ ଜନତା ପାର୍ଟିରୁ ଆୟୋଜନ ହୋଇଛି। ମୁଁ ପ୍ରଥମେ ଦୃଶ୍ୟ ଦେଖାଇବି ଯେ ପାଳାଖେମୁଣ୍ଡି ବିଧାୟକ ଯେ ପୂର୍ବରୁ ଥିଲେ ଯେ କେ ନାରାୟଣ ରାଓ ମଧ୍ୟ ଅଛନ୍ତି, ସବୁ ରାଲିରେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣଙ୍କୁ ଟିକେଟ୍ ଦିଆଯାଇଛି, କେମିତି କ'ଣ ଲଢ଼ିବେ ଏଥର? ମୋ ଉପରେ ବିଶ୍ୱାସ ରଖିକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଆଉ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଆମର ରାଜ୍ୟର ସଭାପତି ମନମୋହନ ସାମଲ ଆଉ ଆମର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ଆଉ ମାନସ ମହାନ୍ତି, ସମସ୍ତଙ୍କର ଇଏରେ ମୁଁ ଆଜି ଦ୍ୱିତୀୟ ଥର ପାଇଁ ବିଜେପି ଟିକେଟ୍ ପାଇଲି। ଆଉ ତାଙ୍କେ ବି ବିଶ୍ୱାସ ରଖିଛନ୍ତି, ପାର୍ଲାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କର ବିଶ୍ୱାସ ରହିଛି ମୋ ଉପରେ। ଗତର ବି 12 ଦିନରେ ଜିତେଇଲେ, ଏବେ ବି ଜିତେଇ ବୋଲି ଆଶାରେ ତାଙ୍କେ ମୋତେ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ମୋର ବି ବିଶ୍ୱାସ ଅଛି ଆଉ ଆମର ପାର୍ଲାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ସହଯୋଗ ସାହାଯ୍ୟ କରିବେ। ଏଥର ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ, କଡ଼ା ଟକ୍କର ହେବ ବୋଲି କୁହାଯାଉଛି, କାରଣ ବିଜେଡ଼ି ମଧ୍ୟ ସେ ସମାନ ଭାବରେ ଗୋଟିଏ କଡ଼ା ଟକ୍କର ଦେବା ପାଇଁ ଟିକେଟ୍ ଦେଇଛି ତାଙ୍କର ଯେଉଁ ପ୍ରାର୍ଥୀକୁ, କେମିତି କ'ଣ ଲଢ଼େଇ ହେବ? ଠିକ୍ ମାନେ ବହୁତ ଜୋରସୋରରେ ଲଢ଼େଇ ହେବ ଆଉ ଆମେ ବି ପ୍ରସ୍ତୁତ ଅଛୁ ଲଢ଼େଇକୁ ଜୋରଦାର କରିବା ପାଇଁ। କାମର ମାନେ ଲୋକଙ୍କର ଅଭିମାନ ପ୍ରେମ ତାଙ୍କର ବ୍ଲେସିଂସ ମୋ ପାଇଁ ଅଛି, ତେଣୁ ଆମେ ବି ଠିକ୍ ଟକ୍କର ଦେଇପାରିବୁ ବୋଲି ଆଶା କରୁଛୁ। ଆପଣ ଭାବୁନାହାନ୍ତି ଯେ ପୂର୍ବରୁ ମଧ୍ୟ ଏଇଟା କଂଗ୍ରେସ ଗଡ଼ ଥିଲା, ଦୁଇ ଦୁଇ ଥର କଂଗ୍ରେସ ଗଡ଼ରେ ଗଡ଼ ଭାଙ୍ଗିଛନ୍ତି ଆପଣ, କିନ୍ତୁ ଏଥର ଲଢ଼େଇ କେମିତି ହେବ? ଏଠି କଂଗ୍ରେସ ଗଡ଼, ଏ ଜିଲ୍ଲାଟା ହେଉଛି କଂଗ୍ରେସର ଗଡ଼, କଂଗ୍ରେସ ଗଡ଼ ଭାଙ୍ଗିଲି, ବିଜେଡ଼ିରେ ବି ଗୁରୁତର ଏମ୍ଏଲ୍ଏ ହେଇଥିଲି, ତାପରେ ବିଜେପିରେ ବି ଗୁରୁତର ଏମ୍ଏଲ୍ଏ ହେଇଥିଲି, ଆଉ ଏବେ ବି ମାନେ ମୋର ବିଶ୍ୱାସ ରହିଛି ତୃତୀୟ ଥର ପାଇଁ ବି ମୁଁ ଏମ୍ଏଲ୍ଏ ହେବି ବୋଲି ଭାବୁଛି। ଜନସମୁଦ୍ର ଦେଖିକି ଆପଣ କେମିତି ଲାଗୁଛି? ଲୋକଙ୍କର ଅଭିମାନ, ତାଙ୍କର ପ୍ରେମ ଆଶୀର୍ବାଦ ରହିଛି ବୋଲିକି ମୋର ଧୈର୍ଯ୍ୟ, ନହେଲେ ମୋ ପାଖରେ ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଯେଉଁଭଳି ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟି ଟିକେଟ୍ ଘୋଷଣା କରିବା ପରେ ଯେଉଁଭଳି ବିଶାଳ ରାଲି ବାହାରିଛି, କେଉଁଠି ନା କେଉଁଠି ବିଜୟ ମୁକୁଟ ଜନତା ଜନାର୍ଦ୍ଦନ ବିଜୟ ମୁକୁଟ କା ମୁଣ୍ଡ ଉପରେ ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ଥଙ୍କି ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।